ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପିଆର୍ଆଇ ଏକାଦଶକୁ ହରାଇ ମିଡିଆ ଏକାଦଶ ଚମ୍ପିଆନ୍। ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ମିଳିତ ଆୟୋଜନରେ ବାଳିଆପୋଲ ବ୍ଲକ ଡଗରା ବେଳାଭୂମି ନିକଟସ୍ଥ ମକର ପଡ଼ିଆରେ ଆଜି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ପିଆର୍ଆଇ ମେମ୍ବର ଏକାଦଶ ଓ ମିଡିଆ ଏକାଦଶ ମଧ୍ୟରେ ମୁକାବିଲା ହୋଇଥିଲା। ପ୍ରଥମେ ମିଡିଆ ଏକାଦଶର ଅଧିନାୟକ ପ୍ରତାପ କୁମାର ପାତ୍ର ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିବା ବେଳେ ଅପରପକ୍ଷ ପିଆର୍ଆଇ ମେମ୍ବର ଏକାଦଶ ଦଳକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ମ୍ୟାଚ୍ର ପ୍ରଥମ ବଲ୍ରେ ମିଡିଆ ଏକାଦଶ ଅଧିନାୟକ ପ୍ରତାପ କୁମାର ପାତ୍ର ୱିକେଟ୍ ନେଇ ଦଳ ପାଇଁ ସଫଳତା ଆଣିଥିଲେ। ତେବେ ପିଆର୍ଆଇ ମେମ୍ବର ଏକାଦଶର ବ୍ୟାଟିଂରେ ଅଶ୍ୱିନୀ ପାତ୍ରଙ୍କ ଧୂଆଁଧାର 35 ରନ୍ ବ୍ୟାଟିଂ ବଳରେ ନିର୍ଦ୍ଧାରିତ 10 ଓଭରରେ ସମସ୍ତ ୱିକେଟ୍ ହରାଇ 60 ରନ୍ ସଂଗ୍ରହ କରିଥିଲା। ମିଡିଆ ଏକାଦଶର ବୋଲର ଶମ୍ଭୁନାଥ ଦାସ 4ଟି ୱିକେଟ୍ ନେଇଥିବା ବେଳେ ବୋଲର ଚିନ୍ମୟ ଦାସ, ଅଶୋକ ଜେନା, ଅଧିନାୟକ ପ୍ରତାପ କୁମାର ପାତ୍ର 2ଟି ଲେଖାଏଁ ୱିକେଟ୍ ପାଇଥିଲେ। ଦ୍ୱିତୀୟ ଇନିଂସରେ ମିଡିଆ ଏକାଦଶ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା। ତେବେ ଅଧିନାୟକ ପ୍ରତାପ କୁମାର ପାତ୍ର ଗୋଟିଏ ପଟେ ଧୈର୍ଯ୍ୟର ସହିତ ବ୍ୟାଟିଂ କରି 12 ବଲ୍ରେ ସମ୍ମୁଖୀନ ହୋଇ 6ଟି ଛକା ସାହାଯ୍ୟରେ 45 ରନ୍ ଅଧିନାୟକ ଇନିଂସ ଖେଳି ମିଡିଆ ଏକାଦଶକୁ 4 ୱିକେଟ୍ରେ ବିଜୟ କରାଇଥିଲେ। ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ପ୍ରତାପ କୁମାର ପାତ୍ରଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଘୋଷଣା କରାଯାଇ ପୁରସ୍କୃତ କରାଯାଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ଅତିଥି ଭାବରେ ସୁବର୍ଣ୍ଣରେଖା ବନ୍ଦରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶାନ୍ତ କୁମାର ମିଶ୍ର, ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ବାଲେଶ୍ୱର ୟୁନିଟ୍ ମୁଖ୍ୟ ପ୍ରମୋଦ କୁମାର ପାତ୍ର, ସୁବର୍ଣ୍ଣରେଖା ବନ୍ଦର ପ୍ରଶାସନିକ ମୁଖ୍ୟ ବିରଜା ଶଙ୍କର ଦାସ, ସୁବର୍ଣ୍ଣରେଖା ବନ୍ଦର ସୁରକ୍ଷା ବିଭାଗ ମୁଖ୍ୟ ମନୋଜ ମିଶ୍ର ଯୋଗ ଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ ଏକ 2 ଦିବସୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅତିଥିମାନେ ଉଦ୍ଘାଟନ କରିଥିଲେ। ବାଲିଆପାଳରୁ ଜ୍ୟୋତିରାଦିତ୍ୟ ପାତ୍ରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।